ବାଇଗଣ ପୋଡ଼ା ଚଟଣି ପାଇଁ ମୁଁ ଏଠି ଦୁଇଟା ବାଇଗଣକୁ ଭଲ ଭାବେ ଧୋଇକି ନେଇଯାଇଛି। ଏବେ ଆମେ ବାଇଗଣକୁ ଏମିତି ଛୁରୀ ସାହାଯ୍ୟରେ ଟିକେ ଟିକେ କଣା କରିଦେବା। ତାପରେ ଆମେ ବାଇଗଣ ଉପରେ ଭଲ ଭାବେ ସୋରିଷ ତେଲକୁ ଲଗାଇଦେବା। ବାଇଗଣକୁ ପୋଡ଼ିବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ଷ୍ଟାଣ୍ଡ ରଖିଛି। ଏବେ ଆମେ ବାଇଗଣକୁ ବୁଲେଇ ବୁଲେଇ ଚାରିପଟ ସାଇଡ଼୍କୁ ଭଲ ଭାବେ ପୋଡ଼ିବା। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ବାଇଗଣ ଏଠି ଭଲ ଭାବେ ସିଝିଯାଇଛି। ଏମିତି ଭାବେ ଆମେ ଆର ବାଇଗଣକୁ ବି ଭଲ ଭାବେ ପୋଡ଼ିଦେବା। ବାଇଗଣ ଟିକେ ଥଣ୍ଡା ହୋଇଗଲା ପରେ ଆମେ ବାଇଗଣର ଉପର ଚୋପାକୁ ଭଲ ଭାବେ ଛଡ଼ାଇଦେବା। ଏ ବହୁତ ଇଜିଲି ବାହାରିଯିବ। ତାପରେ ଆମେ ବାଇଗଣର ଉପର ମୁଣ୍ଡ କାଟିକି ବାହାର କରିଦେବା। ତାପରେ ଏମିତି ବାଇଗଣକୁ ଟିକେ ଖେଳେଇକି ଦେଖିନେବା, ବେଳେବେଳେ ବାଇଗଣରେ ପୋକ ଥାଏ। ବାଇଗଣରେ ସ୍ୱାଦ ଅନୁସାରେ ଲୁଣ, ଛୋଟ ଛୋଟ କଟା ହୋଇଥିବା ପିଆଜ, କଞ୍ଚାଲଙ୍କା, ରସୁଣ, ଧନିଆ ପତ୍ର ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇ ସବୁକୁ ଭଲ ଭାବେ ଚକଟିଦେବା। ବାଇଗଣ ପୋଡ଼ା ଚଟଣି ଏଠି ରେଡ଼ି ହୋଇଯାଇଛି।